हेलो एवरीवन वेलकम टू माय न्यू ब्लॉग एटा मो इंडिया रे फर्स्ट ब्लॉग एटा होची ओडिसा रे मो बालेश्वर रे अछि बारी पडा जाउची तो चालंतु ब्लॉग टा हमर स्टार्ट करियो ଏଇଟା ହେଉଛି ଆମର ବାରିପଦା ବସ୍ ଷ୍ଟାଣ୍ଡ ରାତି ହେଇଛି ଦେଖାହଉନି ଭଲସେ ଗୌତମ ସାର ମତେ ନବା ପାଇଁ ଆସିଛନ୍ତି ଗୌତମ ସାର ନୂଆ ଗାଡି ଗ୍ଲେମର ଆଉ ଯିବା ପୁରା ହିରୋ ଗୌତମ ପୁରା ଚେଞ୍ଜ ଜିଓଗ୍ରାଫି ଚେଞ୍ଜ ତୋର ହଉ ଯିବା ଆଉ ଆମର ଗୌତମ କୋଉ ରାସ୍ତାଟା ଏଇଠି ଗୋଟେ ଚାହା ଦୋକାନ ଥାଏ ସେଟା ଭଲ ଚା ଦିଏ ଏଇଟା ତ ଚକା ଚକ ହେଇଗଲାଣି ପୁରା ଆମେ ଯେତେବେଳେ ମୁଁ ଯେତେବେଳେ ଥିଲି ବର୍ଷା ଆଗରୁ ଏଇ ନଥିଲା ନା ଲାଇଟ୍ ନଥିଲା ରାସ୍ତା ଗୁଡାକ ଏଇଭଳିଆ ଗୁଡା କାଚ ଦେଖାହଉଛି ଆମର ବି ସବୁ ସଫା ହେଇଗଲାଣି ଏଗୁଡ଼ାକ ସବୁ ଆମେ ଆସିକି ତକତପୁର ପହଞ୍ଚିଗଲେ ନା କଣ ଆମ ଏରିଆରେ ପଦାର୍ପଣ କଲେ ଏଇଠି ଥିଲା ହଉଛି 20 ହମ୍ସ ଏଗୁଡା ସବୁ ସମାନ ହେଇଛି ରାଷ୍ଟ୍ରପତି ଆସିଥିଲେ ବୋଲି ବର୍ତ୍ତମାନ ମାଳ ଭାଇଆ ତ ତାଙ୍କର ଘୁରୁଛନ୍ତି ହବନି କଣ ସବୁ ହବ ଏବେ କଣ ବନା ଚାଲିଛି କଣ ଏବେ ଦେଶୀ ଚିକେନ ଏ ଗୌତମ ଦେଶୀ ନେଇକି ଯାଏ ଚାପ କେତେଲା ଯଦି ଛତୁ ଦିଅ ଛତୁ ଦିଅ ଅଭିଶାପ ପକେଇଦବ ରୁଦ୍ର ଚିଲି ଚିକେନ ଟା ବନା ତାନେ ଷ୍ଟାର୍ଟ ହେଇଗଲା ଦଶଟା ହବ ନା ଖାଇଦବ ରାତିରେ ରୁଟି ମୋର ଗୋଟେ ଚିକେନ ଦୁଇ ପିସ୍ ଶୁଣା ହେଲା ଆଉ ଆମର ଛତୁଟା ହଉଛି ବେ ରୁଦ୍ର ଆଇଁଷ କଣ ପାଇଁ ଖାଇବନି କଣ ପାଇଁ କଣ 12 ପର୍ଯ୍ୟନ୍ତ ଖାଇଦବ କଣ ଛତୁ ଛତୁଟା ଚିଲି ହବ ପୁଣି ଆଉ ଏଟା ରେଡି ହେଇଗଲାଣି ନା ବାହାରିବ ଆଉ ଆମର ରୁଦ୍ରର ଛତୁଟା ପଡ଼ିଲା ରୁଦ୍ର ନହେଲେ ଅଭିଶାପ ପକେଇଦବ ରେ ପାଞ୍ଚ ଦିନ ଝାଡ଼ା ହବ ପକେଇ ଦେଲା ପରା ଉତ୍ତମ ଭାଇ ଛତୁଟା ହେଇଗଲା ନା ଭାଇ ହେଇଗଲା ଜାଲିର ତେଲ ଛୁଆଁ ଜାଲି ପିଆଜ ସେଟା କଣ କେତେ କହୁନା ହେଇଗଲା ଆଉ ଆସ ଲଙ୍କା ଭୁର୍ଚୁଆ ପତ୍ର ପଡ଼ିଗଲା ଏଟା କଣ ଅଦା ରସୁଣ Thank you.
ତାପରେ ସୋୟା ସସ୍ ଦବ ଆଉ ଭିନେଗାର ଅଜିନା ମୁଟ ଚିନି ଏଇଟା ଭଲ ନୁହେଁ, ସେଇଟା କ୍ୟାନ୍ସର କରେ। କଲର ଗୌତମ କଲର ପଡ଼ିଗଲା, ଖାଇବା ତ କଲର କ'ଣ ପଡ଼ିବ। ଛତୁ ହେଲା ନା ଚିକେନ? ତମର ଛତୁ ଚିଲିଟା ରେଡି ହେଇଗଲା, ତାପରେ ଚିଲି ଚିକେନ ଟା ହବ ଆଉ, ଚିଲି ଚିକେନ ଆଉ ପାଣି କରିବା ନା ଶୁଖିଲା ଆଗରୁ ହେଇକି ରହିଛି ଗ୍ରେଭି। ରେଡି ଆଉ କଣ ସାର, ଧରିକି ଚାଲ ଆଉ। ଏଇଟା ଆମ ୟୁନିଭର୍ସିଟି ଆସିଗଲା ଆଉ କିରଣ ବେଶ କମ୍ ବାଟ ବଢିଆ ହେଇଯାଇଛି, ରାସ୍ତା ପୁରା କାଚ ନମସ୍କାର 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 ଭଲ ତ ଆଜିର ଭ୍ଲଗ୍ଟା ଆମର ଏଇଠି ରଖୁଛେ, ଏଇଟା ଓଡ଼ିଶାର ଫାଷ୍ଟ ଭ୍ଲଗ୍ ଆଉ ଆକର ତ ସିରିଜ ଆସିବ ସବୁ ଆଉ ବାରିପଦା ଭ୍ଲଗ୍ ଆଉ ଷ୍ଟେ ଟ୍ୟୁନ୍ଡ। ତ ଆଜି ପାଇଁ ଏତିକି, ଟ୍ୟୁନ୍ ଦେନ୍ ଟେକ୍ କେୟାର୍, ବାଏ ବାଏ।